ରାଜ୍ୟ ବିହନ ନିଗମ ପକ୍ଷରୁ ନକଲି ବିହନ ଯୋଗାଣ ଏବଂ ସରକାରୀ ଅର୍ଥ ହଡପ ପ୍ରଭୃତି ହୋଇଥିବା ଦୁର୍ନୀତିର ପ୍ରତିବାଦରେ ଚାଷୀ ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ସମାବେଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଞ୍ଚର ବହୁ ସଦସ୍ୟ ଏବଂ ଚାଷୀଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଗଠନର ସଭାପତି ଅରୁଣ ଜେନା ସଭାପତିତ୍ୱ କରିବା ସହିତ ସରକାରଙ୍କ କୃଷିନୀତିକୁ କଡ଼ା ନିନ୍ଦା କରିଥିଲେ। କୃଷି ଓ କୃଷକର ବିକାଶ ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଦଲାଲ ଓ ଅସାଧୁ ଅଧିକାରୀଙ୍କ ଅକ୍ତିଆରରେ ଥିବା ବିହନ ନିଗମ ଚାଷୀଙ୍କୁ ଲୁଟି ଚାଲିଥିବା ସେ କହିଥିଲେ। ନକଲି ବିହନ ଦେଇ ଚାଷୀଙ୍କୁ ଠକି ଚାଲିଥିବା ସେ ଅଭିଯୋଗ ଉଠାଇଥିଲେ। ବିହନ ନିଗମ ବାଲେଶ୍ୱର ଶାଖାରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ଆନ୍ଦୋଳନ ଏଇଥିପାଇଁ ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। ଏ ଯେଉଁ କଥା ଆମର ରହିଛି, ଏକ ଚଷା ଲକ୍ଷେ ଜୀବ ପୋଷା, ଏବଂ ଚାଷ ପାଇଁ ଉର୍ବର ମାଟି, ଉତ୍କୃଷ୍ଟ ବିହନ ଆଉ ଜମିକୁ ଜଳ ଦରକାର। ଏଇଥିପାଇଁ ଆମର ଯୋଜନା ସବୁ ପ୍ରଣୟନ ହେଉଛି, କୋଟି କୋଟି ଟଙ୍କା ବଜେଟ୍ରେ ବରାଦ ହେଉଛି। ଦୁଃଖ ଦୁର୍ଭାଗ୍ୟ ଆଉ ଖବର ବିଷୟ, ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଜିଲ୍ଲା ପାଇଁ ବାଲେଶ୍ୱର ଠାରେ ଥିବା ବିହନ ଯୋଗାଣ ନିଗମ, ସେ ନିଗମରେ ମହାଦୁର୍ନୀତି ହେଇଛି। ସରକାରୀ ବିହନ ନାଁରେ ନକଲି ବିହନ ଯୋଗାଣ ହେଇଛି। ବିହନ ଦଲାଲମାନେ ସରକାରୀ ଅଫିସରଙ୍କୁ ହାତ କରି କୋଟି କୋଟି ଟଙ୍କାର ଘୋଟାଲା କରିଛନ୍ତି। ନକଲି ବିହନ ପ୍ରୋସେସିଂ ପ୍ଲାଣ୍ଟ କରିଛନ୍ତି ରାଜଘାଟରେ, ସେ କଳାବଜାରୀକି ଗିରଫ କରାଯାଉ। ଦୁର୍ନୀତିର, ମହାଦୁର୍ନୀତିର କୋଟି କୋଟି ଟଙ୍କା ଚାଷୀଙ୍କ ପାଇଁ ଆସିଥିବା ଦୁର୍ନୀତି ଟଙ୍କାର ତଦନ୍ତ ହେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଦଫା ଦାବି ପତ୍ର ଦେଉଛୁ। କୃଷି ଋଣ ଛାଡ଼ କରିବା, ଭୂମିହୀନକୁ ଜମି ପଟ୍ଟା ଦେବା, ଏହି ସମ୍ପର୍କରେ ଆମେ ଆସିଛୁ, ରାଜ୍ୟ ସରକାରଙ୍କୁ ଦାବି ପତ୍ର ଦେବୁ। ବିଧାନ ଚନ୍ଦ୍ର ରାୟ, ଗୋରାଙ୍ଗ ପାଣିଗ୍ରାହୀ, ଆକବର ସାହା, ବନ୍ଦନା ବିଶ୍ୱାଳ, ହରିଶ୍ଚନ୍ଦ୍ର ସିଂ, ନରେନ୍ଦ୍ର ଦାସ, ନିରଞ୍ଜନ ବେହେରା, ଡାକ୍ତର କମଳାକାନ୍ତ ବେହେରା, କିଶୋର ଦାସ, ଗଙ୍ଗାଧର କମିଳା, ରଘୁନାଥ ସାହୁ, ଯତୀନ ପାତ୍ର ପ୍ରମୁଖ ଶ୍ରମିକ ନେତା ଏବଂ କୃଷକ ନେତାମାନେ ଏଥିରେ ଯୋଗ ଦେଇ ସରକାରଙ୍କ ଦୃଷ୍ଟିଗୋଚରରେ ଏହି ଦୁର୍ନୀତି ହୋଇଥିବା ଆରୋପ କରିଥିଲେ। ରାଜଘାଟରେ ଚାଲିଥିବା ନକଲି ବିହନ ପ୍ରୋସେସିଂ ପ୍ଲାଣ୍ଟ ମାଲିକଙ୍କୁ ତୁରନ୍ତ ଗିରଫ କରିବା ସହିତ ଚାଷୀମାନଙ୍କୁ ରିହାତି ମୂଲ୍ୟରେ ବିହନ ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ଏହି ଅବସରରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।